फ्रेंड्स आज वीडियो रे आपण मानको स्वागत आज वीडियो रे आपण देखिबे केमिस्ट्री रे गोटे इम्पोर्टेंट स्ट्रेटजी जहा द्वारा आपण थ्योरी एग्जाम रे 60 मार्क स्कोर कर परबे इजीली चलन तो वीडियो टी को स्टार्ट करिबा गाइस मार्क डिस्ट्रीब्यूशन ऊपर को यूनिट 1 सॉलिड स्टेट रेशियो 4 मार्क्स रो क्वेश्चन सॉल्यूशन रो 5 मार्क्स रो क्वेश्चन असे इलेक्ट्रोकेमिस्ट्री रो असे 5 मार्क्स रो क्वेश्चन केमिकल काइनेटिक्स रो असे 5 मार्क्स रो क्वेश्चन सरफेस केमिस्ट्री ऐसे 4 मार्क्स का क्वेश्चन टोटल फिजिकल केमिस्ट्री ऐसे 23 मार्क्स का क्वेश्चन तापर आइसोलेशन ऑफ एलिमेंट्स ऐसे 3 मार्क्स का क्वेश्चन पी ब्लॉक एलिमेंट ऐसे 8 मार्क्स का क्वेश्चन डी एंड एफ ब्लॉक एलिमेंट ऐसे 5 मार्क्स का क्वेश्चन कोऑर्डिनेशन कंपाउंड ऐसे 3 मार्क्स का क्वेश्चन इनऑर्गेनिक ऐसे टोटल 19 मार्क्स का एबे जे हमर ऑर्गेनिक केमिस्ट्री हैलोजन सॉरी हैलो एल्केन एंड हैलो एरिन ऐसे 4 मार्क्स का क्वेश्चन अल्कोहल फिनोल एंड इथर ऐसे 4 मार्क्स का क्वेश्चन aldehyde ketone and carboxylic acid rase 6 mark question organic compound containing nitrogen rase 4 mark question biomolecule rase 4 mark question polymer rase 3 mark question chemistry in everyday life rase 3 mark question ebe jibe amar exam pattern upar ko exam pattern re 1 into 7 mane 7 mark rase mcq 7 mark rase short type question jemiti fill in the blanks type ro 2 into 7 mark mane 14 mark rase very short type answer तापरे 3 मार्क वाला से 7 टी क्वेश्चन टुडे थ्रू से 21 मार्क रो लॉन्ग क्वेश्चन 7 टी 7 मार्क वाला 3 टी से वेरी लॉन्ग टाइप क्वेश्चन टोटल से 7 मार्क रो क्वेश्चन यूनिट वाइज मार्क डिस्ट्रीब्यूशन और एग्जाम पैटर्न ऊपर जानी गले बेज पे हमर कॉमन क्वेश्चन केटा था एथिरे जहा को नेकी आपण इजीली स्कोर कर परिबे एई जिंस गुडा को ऊपर जदी देखिबे आपण ताले भलो मार्क रख परिबे फर्स्ट रहबा हमर नेमिंग रिएक्शन ଏଇସବୁ ରହୁଛି କମନ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ାକ ବାରମ୍ବାର ଆସେ ଏକ୍ଜାମ୍ରେ କମନ୍ ସରି ନେମିଂ ରିଆକ୍ସନ୍ରେ ଆସେ 5 ମାର୍କ୍ସର କ୍ୱେଶ୍ଚିନ୍ ପ୍ରତିବର୍ଷ କିଛି ନୂଆ ନୂଆ ନେମିଂ ରିଆକ୍ସନ୍ ପଚାରିଥାଏ ଏଥିରେ ତାପରେ ଡିଷ୍ଟିଙ୍ଗୁଇସ୍ ବିଟୁଇନ୍ରୁ ଆସେ 6 ମାର୍କ୍ସର କ୍ୱେଶ୍ଚିନ୍ ନେମିଂ ରିଆକ୍ସନ୍ ସବୁ ଅର୍ଗାନିକ୍ କେମିଷ୍ଟ୍ରିରୁ ଆସେ ଡିଷ୍ଟିଙ୍ଗୁଇସ୍ ବିଟୁଇନ୍ଟା କିଛି କ୍ୱେଶ୍ଚିନ୍ ଯେମିତି ଡିଷ୍ଟିଙ୍ଗୁଇସ୍ ବିଟୁଇନ୍ ଆଇନୋଷ୍ଟ୍ରୋପି ଆଣ୍ଡ ଆଇସୋଟ୍ରୋପି ଆଇଡ଼ିଆଲ ସଲ୍ୟୁସନ୍ ଆଣ୍ଡ ନନ୍ ଆଇଡ଼ିଆଲ ସଲ୍ୟୁସନ୍ ଏଇଭଳିଆ ବେଶୀ ଆସେ ଫିଜିକାଲ କେମିଷ୍ଟ୍ରିରୁ ତାପରେ ଦେଇଛି କନଭର୍ଜନ୍ କେମିକାଲ ରିଆକ୍ସନ୍ ଏଗୁଡ଼ା ପ୍ରାୟ ଇନଅର୍ଗାନିକ୍ରୁ ଆସେ ପ୍ରିପାରେସନ୍ ଉପରେ ଯେତିକି କ୍ୱେଶ୍ଚିନ୍ ସବୁ ଇନଅର୍ଗାନିକ୍ରୁ ରହିବ ତାପରେ ଷ୍ଟ୍ରକ୍ଚର୍ ଉପରେ ବି ସେଇ ଇନଅର୍ଗାନିକ୍ରୁ ରହିବ ତାପରେ IUPAC ନେମ୍ରୁ ଏଥିରୁ ଆସିଥାଏ 2 ମାର୍କ୍ସର କ୍ୱେଶ୍ଚିନ୍ ଦୁଇଟା ଦେଇଥିବ କରିବା ପାଇଁ ତାପରେ ରିଜନ୍ ବେସ୍ କ୍ୱେଶ୍ଚିନ୍ ଯେମିତି ୱାଏ ସଲିଡ୍ ଇଜ୍ ଲାଇଟର୍ ଦ୍ୟାନ୍ ୱାଟର୍ ଏକ୍ସପ୍ଲେନ୍ ତାପରେ ସର୍ଟ ନୋଟ୍ ଯାହା ବି ହେଲେ ଦୁଇଟି ଆସେ ତାପରେ ଟେଷ୍ଟ ଆଣ୍ଡ ମେକାନିଜିମ୍ ଅଫ୍ ରିଆକ୍ସନ୍ ଏଇଟା ଆସେ ଅର୍ଗାନିକ୍ କେମିଷ୍ଟ୍ରିରୁ ତାପରେ ନୋମେନିକ୍ଲେଚର୍ରୁ ଆସେ 3 ମାର୍କ୍ସର କ୍ୱେଶ୍ଚିନ୍ ବହୁତ ଗୁଡ଼େ ଦେଖିଥିଲି ମୁଁ ପୂର୍ବ ବର୍ଷର ସେଥିରୁ ଯେତିକି ଜାଣିଲି ବହୁତ ନେମିଂ ରିଆକ୍ସନ୍ରୁ ଆସେ 5 ମାର୍କ୍ସ ଡିଷ୍ଟିଙ୍ଗୁଇସ୍ ବିଷ୍ଣୁରୁ ଆସେ 6 ମାର୍କ IUPAC ନେମ୍ରୁ ଆସେ 2 ମାର୍କ୍ସର ନୋମେନିକ୍ଲେଚର୍ରୁ ଆସେ 3 ମାର୍କ୍ସର କ୍ୱେଶ୍ଚିନ୍ ତାପରେ ସର୍ଟ ନୋଟ୍ରୁ ଆସେ 4 ମାର୍କ୍ସର କ୍ୱେଶ୍ଚିନ୍ ଏତିକିର କେବଳ ଜାଣିପାରିଥିଲି ଆଉ ଏମାନଙ୍କର ତ କିଛି ଜାଣିପାରିଲିନି ଆପଣ ଏଇ ଅନୁସାରେ ପଢ଼ିବେ ସବୁଥିରୁ କିଛି କିଛି କ୍ୱେଶ୍ଚିନ୍ ଦେଖିକି ଯିବେ ତାପରେ ନ୍ୟୁମେରିକାଲ୍ରୁ ଆସେ 8-10 ମାର୍କ୍ସର କ୍ୱେଶ୍ଚିନ୍ ସଲିଡ୍ ଷ୍ଟେଟ୍ ସଲ୍ୟୁସନ୍ ଇଲେକ୍ଟ୍ରୋକେମିଷ୍ଟ୍ରି କେମିକାଲ୍ କାଇନେଟିକ୍ସରୁ ଯଦି ଦେଖିଛନ୍ତି ତାହେଲେ ଏଥିରୁ ଗୋଟେ ଯାହା ବି ହେଲେ ଆପଣ ପାଇବେ ସଲିଡ୍ ଷ୍ଟେଟ୍ରେ ରହିବ ଡେନ୍ସିଟି ରିଲେଟେଡ଼୍ କିଛି ଆଉ ସଲ୍ୟୁସନ୍ରୁ KV KF ଏଇଭଳିଆ ତାପରେ କେମିକାଲ୍ କାଇନେଟିକ୍ସରୁ ପ୍ୟାକିଂ ଏଫିସିଏନ୍ସି ଉପରେ ଯେମିତି ରହିବ ନ୍ୟୁମେରିକାଲ୍ ତାଙ୍କର ରହୁଛି 17 ମାର୍ଚ୍ଚରେ ମାନେ 15 ମାର୍ଚ୍ଚ 16 ମାର୍ଚ୍ଚ ମଝିରେ 2 ଦିନ ଗ୍ୟାପ୍ ରହୁଛି 15 ମାର୍ଚ୍ଚଟାକୁ ଆପଣ ଡେ 1 ବୋଲି ନିଅନ୍ତୁ ଆଉ 16 ମାର୍ଚ୍ଚଟାକୁ ଡେ 2 ବୋଲି ନିଅନ୍ତୁ ଡେ 1 ଆପଣ ଫିଜିକାଲ୍ କେମିଷ୍ଟ୍ରି ଆଉ ଇନଅର୍ଗାନିକ୍ କେମିଷ୍ଟ୍ରିଟା ଦେଖିବେ ତାପରେ ଅର୍ଗାନିକ୍ କେମିଷ୍ଟ୍ରି ପାଇଁ ସମ୍ପୂର୍ଣ୍ଣ 1 ଦିନ ନେଇଯିବେ ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କିଛି ଆରମ୍ଭ କରିନାହାନ୍ତି କେମିଷ୍ଟ୍ରି ଜମାରୁ ପଢ଼ିନାହାନ୍ତି ସେମାନେ ଫାଷ୍ଟ ଆରମ୍ଭ କରନ୍ତୁ କେମିଷ୍ଟ୍ରି ଇନ୍ ଏଭ୍ରିଡ଼େ ଲାଇଫ୍ ପଲିମର୍ ବାୟୋମଲିକୁଲ୍ ତାପରେ ସର୍ଫେସ୍ କେମିଷ୍ଟ୍ରି କେମିକାଲ୍ କାଇନେଟିକ୍ସ ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ ସଲିଡ୍ ଷ୍ଟେଟ୍ ଏତିକି ଆରମ୍ଭ କରିବେ ଯଦି ଆପଣଙ୍କ ପାଖରେ ଟାଇମ୍ ରହୁଛି ତାହେଲେ ପି ବ୍ଲକ୍ ଏଲିମେଣ୍ଟଟା ବି ଆରମ୍ଭ କରିନେବେ ଏତିକି ହେଲେ ଆପଣ 35 ମାର୍କ୍ସ ଭିତରେ ପ୍ରିପେୟାର୍ ହୋଇକି ଯିବେ ଯାହାଦ୍ୱାରା ଆପଣଙ୍କର ପାସିଂ ମାର୍କ ମଧ୍ୟ ରହିଯିବ ଏଥିରୁ ଯେଉଁମାନେ 70-60 ସ୍କୋର କରିବାକୁ ଚାହୁଁଛନ୍ତି ସେମାନେ ଫିଜିକାଲ୍ କେମିଷ୍ଟ୍ରି ଆଉ ଇନଅର୍ଗାନିକ୍ କେମିଷ୍ଟ୍ରିକୁ 1 ଦିନ ରଖିବେ ତାପରେ ଅର୍ଗାନିକ୍ କେମିଷ୍ଟ୍ରିକୁ 1 ଦିନ ରଖିବେ
ଯଦି ଆପଣଙ୍କ ପାଖରେ ଟାଇମ୍ ରହିଛି ତାହେଲେ 5 ଇୟର୍ସର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର୍କୁ ସଲ୍ଭ କରିବେ, ଯାହାଦ୍ୱାରା ଆପଣଙ୍କର କନଫିଡେନ୍ସ ବିଲ୍ଡ଼ଅପ୍ ହେବ। ଆଉ ଯେତିକି କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରୁଛନ୍ତି ସେସବୁ ଗୋଟେ ଖାତାରେ ରଖିବେ, ଯେଉଁଦିନ ଏକ୍ଜାମ୍ ଅଛି ସେଦିନ ସକାଳୁ ଉଠି ସେସବୁ ଦେଖିନେବେ ଭଲସେ। ଏତିକି କଲାପରେ ଆପଣଙ୍କର ଭଲ ମାର୍କ ହୋଇପାରିବ ଏକ୍ଜାମ୍ରେ। ଫିଜିକାଲ୍ କେମିଷ୍ଟ୍ରି, ଇନଅର୍ଗାନିକ୍ କେମିଷ୍ଟ୍ରି, ଅର୍ଗାନିକ୍ କେମିଷ୍ଟ୍ରି ଆଉ 3 ମାର୍କ୍ 2 ମାର୍କ୍ସ ବାଲା କୋଶ୍ଚିନ୍ର ସବୁ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଦେଖିନେବେ। ତା ଛଡ଼ା ମୁଁ ସବୁ ଚାପ୍ଟର୍ର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଦେଇଦେବି, ମାନେ ଅଳ୍ପ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଥାଏ ଯେଉଁଗୁଡ଼ାକ ଦେଖିଦେଲେ ସେଇ ଚାପ୍ଟର୍ରୁ ଆସିଥିବା ସବୁ କୋଶ୍ଚିନ୍କୁ ଆପଣ ଆଟେଣ୍ଡ କରିପାରିବେ। ସେଇଭଳିଆ ଯେମିତି ଆପଣଙ୍କର ସିଲାବସ୍ ମଧ୍ୟ କ୍ଲିଅର୍ ହୋଇପାରୁଥିବ, ସେଇଭଳି ଇମ୍ପୋର୍ଟାଣ୍ଟ ଟପିକ୍ କିଛି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।